କରୋନା ପରେ ଆକାଶ ହେବ ସିନ୍ଦୁର ବର୍ଣ୍ଣ, ବାବା ଦେଲେ ଚେତାବନୀ, ନିଶ୍ଚିତ ସତରେ ପରିଣତ ହେବ। ବାବା କଲେ ଦେଲେ ସୂଚନା, ଏହି ମଣିଷମାନେ ମରିବେ, ଏହିମାନେ ବଞ୍ଚିବେ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ବହୁମାତ୍ରାରେ ଆପଣଙ୍କ ସାଙ୍ଗସାଥି ଓ ପରିବାରବର୍ଗ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରତ୍ୟେକ ଥର ମହାପୁରୁଷଙ୍କର ମାଳିକା ଶାସ୍ତ୍ରକୁ ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। 600 ବର୍ଷ ତଳେ ମହାପୁରୁଷ ଯାହା ଆମ ପାଇଁ ରଚନା କରିଯାଇଥିଲେ, ହେ କଳିହତ ମଣିଷ ସତର୍କ ହୋଇଯାଅ, କାହିଁକି ନା ଏହିସବୁ ଜିନିଷ ତୁମ ପାଇଁ ଅଛି, ଯାହା ଘଟିବ ଆଗକୁ ବୋଲି କହିଥିଲେ ମହାପୁରୁଷ। ଅନ୍ୟାୟ ପଥରେ ଯେମିତି ଯିବ ସେମିତି ଫଳ ଭୋଗିବାକୁ ପଡ଼ିବ, ସେଥିପାଇଁ ମହାପୁରୁଷ ମାଳିକା ଶାସ୍ତ୍ର ଦ୍ୱାରା କହିଛନ୍ତି ଆମକୁ ସତର୍କ। ମାଳିକା କାହାକୁ ଭୟଭୀତ କରିବା ପାଇଁ ନୁହେଁ, କିମ୍ବା କାହାକୁ ଆଘାତ କରିବା ପାଇଁ ନୁହେଁ, ବରଂ ଏହା ଆମମାନଙ୍କର ଭଗବାନଙ୍କ ପ୍ରତି ଭକ୍ତିଭାବ ଉତ୍ପନ୍ନ କରିବା ସହିତ ଅନ୍ୟାୟ ପଥରୁ ଓହରି ଯିବା ପାଇଁ। ଆଜି ଆମେ ଗରୁଡ଼ ଗୀତାରେ ଯେଉଁ ମହାପୁରୁଷମାନେ ଲେଖିଥିଲେ 1994 ମସିହାର ମହାବାତ୍ୟା ବିଷୟରେ ଜାଣିବା। ତେବେ ଗରୁଡ଼ ଗୀତାରେ ମହାପୁରୁଷ ଲେଖିଥିଲେ, ରାତ୍ର 6 ଘଡ଼ି ଠାବରେ ଗରୁଡ଼ ଘୋର ପବନ ବହିବ, ଶୁକ୍ରବାର ଦିନ ପ୍ରାତଃ କାଳ ଠାରୁ ଦକ୍ଷିଣ ଦିଗେ ଗମିବ, ଅର୍ଥାତ୍ ଗୁରୁବାର ରାତିଠାରୁ ବାତ୍ୟା ସଂଗଠିତ ହୋଇ ଶୁକ୍ରବାର ଦିନ ପର୍ଯ୍ୟନ୍ତ ହୋଇଥିଲା, ଏବଂ ଗୁରୁବାର ରାତିରେ ଉତ୍ତର ପବନ ହୋଇଥିଲା, ଆଉ ଶୁକ୍ରବାର ଦିନ ପବନ ବୋଲିକି ଦକ୍ଷିଣରେ ହୋଇଥିଲା। ପୁନଶ୍ଚ ମହାପୁରୁଷ ଏହାକୁ ଖୋଲିକି କହିଛନ୍ତି, 3 ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟାକାଳେ ଶୁକ୍ରବାର ରାତ୍ରି ପଞ୍ଚମୀ ଯେ ତିଥି ସନ୍ଦେହ ଯେ ନକର ତିଳେ, ଅର୍ଥାତ୍ 1999 ମହାବାତ୍ୟା ହେବ ଏ କଥାକୁ ମହାପୁରୁଷ ଲେଖିଥିଲେ ଏବଂ ଏଥିରୁ ଉଦ୍ଧାର ପାଇବାର ବାଟ ମଧ୍ୟ କହିଥିଲେ। ତେବେ ଅନେକ ଶ୍ରୋତା କହିଛନ୍ତି ଯେ ମହାପୁରୁଷ କେବଳ ଘଟି ସାରିଥିବା ଘଟଣାକୁ କହୁଛନ୍ତି। ଆଜ୍ଞା ନା, ମହାପୁରୁଷ ସେହି ଗରୁଡ଼ ଗୀତାରେ ଲେଖିଛନ୍ତି, ଏହି ଓଡ଼ିଶାରେ ପଡ଼ିବା ବିପତ୍ତି ଏକ ଏକ ଦିନ ଦିନ ଭୂମିକମ୍ପ ବୋଲି ବିନତା ନନ୍ଦନ ପୃଥିବୀରେ ଫୁରି ପଡ଼ିବ, ଅର୍ଥାତ୍ ଓଡ଼ିଶାରୁ ଭୂମିକମ୍ପ ବୋଲି ଗୋଟିଏ ଆରମ୍ଭ ହୋଇ ସାରା ପୃଥିବୀକୁ ଗ୍ରାସ କରିବ। କିନ୍ତୁ ସେହି କଥାକୁ ମହାପୁରୁଷ ଅଚ୍ୟୁତ ଏବଂ ହାଡ଼ିଦାସ କଳକ କରିଥିଲେ, ସାରଳା କରିବେ କୁଟଲ ବଉଳ କଟକେ ଲାଗିବ ଗୋଲ, କାଳିଆ ବଦରେ 12 ହାତ ଖଣ୍ଡ ବାହାରିବେ ସେହି ବେଳ। ଆମେ ଜାଣିଛେ ଝଙ୍କଡ଼ବାସିନୀ ମା ସାରଳା ରହିଛି ଜଗତସିଂହପୁରରେ, କିନ୍ତୁ କଟକେ ଲାଗିବ ଗୋଳ। ତେବେ ମାଳିକାରେ 5ଟି କଟକ କଥା ବର୍ଣ୍ଣନା କରାଯାଇଛି, ପୁରୁଷୋତ୍ତମ କଟକ, ଯାଜପୁର କଟକ, ଚୌଦ୍ୱାର କଟକ, ଅମରାବତୀ କଟକ ଏବଂ ଦିଲ୍ଲୀ ସିଂହାସନରେ ହସ୍ତିନା କଟକ। ଜଗନ୍ନାଥ ସଙ୍କେତ ଦେବେ ବୋଲି ପୁନଶ୍ଚ ମାଳିକାରେ କହୁଛନ୍ତି, ଏହି କଳିଯୁଗର ମହାଭାରତଟି ଓଡ଼ିଶା ଭୂମି ପ୍ରମାଣ, ଉତ୍କଳର ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ଏହା ଶୁଣ, ଯାହା ଆରମ୍ଭ ଯେତେବେଳେ ହେବ ତାହା ମହାପ୍ରଭୁଙ୍କ ଠାରୁ ହେବ। କାହିଁକିନା 2015 April 25 ଦିନ ବଳଭଦ୍ରଙ୍କ ପାଇଁ ସାରଳାଙ୍କ ଠାରୁ ଦାରୁଛେଦନ କରାଯାଉଥିଲା, ଏବଂ ସେହି 2015 April 25 ଦିନ 10:11 ସମୟରେ ଭୂମିକମ୍ପ ହୋଇଥିଲା। ଏହାପରେ 17-18 କାଶ୍ମୀରରେ ହୋଇଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ମତାମତ ବକ୍ସରେ ମତାମତ ଦେଇପାରିବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହ ସେୟାର ମଧ୍ୟ କରିପାରିବେ। ଆମେ ଆଗକୁ ମଧ୍ୟ ଏପରି ଅନେକ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ। ଧନ୍ୟବାଦ।